ଆଇପିଏଲ୍ ମିନି ଅକ୍ସନରେ ବେନ୍ ଷ୍ଟୋକ୍ସଙ୍କ ଉପରେ ରହିବ ଏହି ପାଞ୍ଚଟି ଦଳର ନଜର। ଆସନ୍ତା 2023 ଆଇପିଏଲ୍ ମିନି ଅକ୍ସନ ଡିସେମ୍ବର 23 ତାରିଖ କୋଚିରେ ଆୟୋଜିତ ହେବ। ଏଥିପାଇଁ ବିଭିନ୍ନ ଦେଶର 405 ଜଣ ଖେଳାଳି ରେଜିଷ୍ଟ୍ରେସନ କରିଛନ୍ତି। ଏହି ଖେଳାଳିମାନଙ୍କ ମଧ୍ୟରେ ରହିଛନ୍ତି ଇଂଲଣ୍ଡ ଦଳର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଏବଂ ସାମ୍ କରନ୍। ଇଂଲଣ୍ଡ ଦଳକୁ ବିଶ୍ୱକପ୍ ଜିତିବା ପରେ ଆଇପିଏଲ୍ ଅଧିକାଂଶ ଦଳ ତାଙ୍କୁ ଟାର୍ଗେଟ୍ କରିବାରେ କିମ୍ବା କରିପାରେ ବୋଲି ଆଶା କିମ୍ବା ଚର୍ଚ୍ଚା ହେଉଛି। ଏହା ସହ ଚଳିତ ବର୍ଷ ଷ୍ଟୋକ୍ସ ହିଁ ସବୁଠାରୁ ଦାମୀ ଖେଳାଳି ଭାବରେ ନିଲାମ ହୋଇପାରନ୍ତି। ତେବେ ଆସନ୍ତୁ ଦେଖିବା କେଉଁ ଦଳ ଷ୍ଟୋକ୍ସକୁ କରିପାରେ ଟାର୍ଗେଟ୍। ତେବେ ନମ୍ବର 1ରେ ରହିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। କେ ଏଲ୍ ରାହୁଲଙ୍କ ନେତୃତ୍ୱରେ ଗତ ବର୍ଷ ଆଇପିଏଲ୍ ଏଣ୍ଟ୍ରି ମାରିଥିବା ଲକ୍ଷ୍ନୌ ବେନ୍ ଷ୍ଟୋକ୍ସକୁ ନିଜର ଦଳରେ ସାମିଲ କରିବା ପାଇଁ ଚେଷ୍ଟା କରିପାରେ। ଅଲରାଉଣ୍ଡର କ୍ଷେତ୍ରରେ ଅନ୍ୟ ଦଳ ଅପେକ୍ଷା ସାମାନ୍ୟ ପଛରେ ପଡ଼ିଯାଇଛି ଲକ୍ଷ୍ନୌ। ନମ୍ବର 2ରେ ରହିଛି ଚେନ୍ନାଇ ସୁପର କିଙ୍ଗ। ଦ୍ୱିତୀୟ ଦଳ ଭାବରେ ଚେନ୍ନାଇ ସୁପର କିଙ୍ଗ ମଧ୍ୟ ବେନ୍ ଷ୍ଟୋକ୍ସକୁ କିଣିବା ପାଇଁ ଚେଷ୍ଟା କରିବ। ଗତ ସିଜନ ଦଳର ନିରାଶାଜନକ ପ୍ରଦର୍ଶନ ପରେ ଅଧିନାୟକ ଧୋନି ଜଣେ ଅଭିଜ୍ଞ ବୋଲର ସନ୍ଧାନରେ ରହିଛନ୍ତି। ଏବଂ ନମ୍ବର 3ରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ଲିଗର ସବୁଠାରୁ ସଫଳ ଦଳ ମୁମ୍ବାଇ ମଧ୍ୟ ମିନି ଅକ୍ସନରେ ବେନ୍ ଷ୍ଟୋକ୍ସକୁ ଟାର୍ଗେଟ୍ କରିବ, କାରଣ ଗତ ବର୍ଷ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଚଳିତ ବର୍ଷ କାଇରନ୍ ପୋଲାର୍ଡଙ୍କୁ ଦଳ ହାତଛଡ଼ା କରିସାରିଛି। ତେଣୁ ଦଳକୁ ଏବେ ବେନ୍ ଷ୍ଟୋକ୍ସଙ୍କୁ ଭଳି କିମ୍ବା ବେନ୍ ଷ୍ଟୋକ୍ସଙ୍କ ଭଳି ଜଣେ ଷ୍ଟାର ଅଲରାଉଣ୍ଡରଙ୍କ ଆବଶ୍ୟକତା ରହିଛି, ଯାହା ମୁମ୍ବାଇ ପ୍ୟାଟର୍ନକୁ ଆହୁରି ଶକ୍ତିଶାଳୀ କରିବ। ନମ୍ବର 4, ପଞ୍ଜାବ କିଙ୍ଗ। ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଅଧିକ ଫସି ଯାଉଛି ପଞ୍ଜାବ କିଙ୍ଗ। ବାରମ୍ବାର ଅଧିନାୟକ ପରିବର୍ତ୍ତନ ଏବଂ ଅସ୍ଥାୟିତ୍ୱ ଦଳ ପାଇଁ ମହଙ୍ଗା ପଡ଼ୁଛି। ତେଣୁ ଅଧିନାୟକ ପଦ ସମ୍ଭାଳି ପାରୁଥିବା ଜଣେ ଖେଳାଳି ସହିତ ଜଣେ ଦମଦାର ଅଲରାଉଣ୍ଡର ମଧ୍ୟ ଖୋଜୁଛି ପଞ୍ଜାବ। ଏବଂ ଶେଷରେ ରହିଛି ସନରାଇଜର ହାଇଦ୍ରାବାଦ। ପଞ୍ଜାବ ପରି ହାଇଦ୍ରାବାଦ ମଧ୍ୟ ଅଧିନାୟକ ପଦ ଏବଂ ଜଣେ ଅଲରାଉଣ୍ଡରଙ୍କ ଖୁବ୍ ଆବଶ୍ୟକତା ରହିଛି। ତେବେ ଦଳ ପାଇଁ ସବୁଠୁ ବଡ଼ ସୁଯୋଗ ରହିଛି, କାରଣ ହାଇଦ୍ରାବାଦ ନିକଟରେ 40ରୁ ଅଧିକ କୋଟି ଟଙ୍କା ମଜବୁତ ରହିଛି। ପୂର୍ବରୁ ଅଧିନାୟକ କେନ୍ ୱିଲିୟମସନଙ୍କୁ ଦଳ ରିଲିଜ୍ କରିଥିବା ବେଳେ ଆସନ୍ତା ବର୍ଷ ପାଇଁ ଜଣେ ଅଧିନାୟକଙ୍କୁ ଖୋଜିବ ହାଇଦ୍ରାବାଦ, ଯେଉଁଥିପାଇଁ ବେନ୍ ଷ୍ଟୋକ୍ସ ଖୁବ୍ ଫିଟ୍ ହୋଇପାରନ୍ତି।